ସୁପ୍ରଭାତ ପିଲାମାନେ। ଆମେ ଆଜି ଘଣ୍ଟାର ପଠନ ଏବଂ ସମୟ ଏକକ ବିଷୟରେ ଜାଣିବା। ଏ ଦେଖ, ଏ ହେଉଛି ଗୋଟିଏ ଘଣ୍ଟା। ଦେଖିପାରୁଛ? ଏହା ବ୍ୟାଟେରୀ ଦ୍ୱାରା ଚାଲେ। ଦେଖ, ଏହା ପଛପଟେ କେମିତି ବ୍ୟାଟେରୀ ଲଗା ହେଇଛି। ଦେଖିଲ? ଏ ଘଣ୍ଟାରେ କ'ଣ ସବୁ ଅଛି ନା, ଘଣ୍ଟାରେ ତିନିଟି କଣ୍ଟା ଅଛି। ଗୋଟେ ହେଲା ଘଣ୍ଟା କଣ୍ଟା। ଏଇ ଯେଉଁ ଛୋଟ କଣ୍ଟାଟି ଦେଖୁଛ, ଏଇଟା ହେଲା ଘଣ୍ଟା କଣ୍ଟା। ଏଇ ଯେଉଁ ସରୁ ଲମ୍ବା କଣ୍ଟାଟି ଦେଖୁଛ, ଏଇଟା ହେଲା ମିନିଟ୍ କଣ୍ଟା। ଆଉ ଏଇ ଯେଉଁ ପୁରା ସରୁ କଣ୍ଟାଟି ଦେଖୁଛ, ଏଇଟା ହେଲା ସେକେଣ୍ଡ କଣ୍ଟା। ଏବଂ ଦେଖ, ଏଇ ଘଣ୍ଟାରେ 1 ଠାରୁ 12 ପର୍ଯ୍ୟନ୍ତ ସଂଖ୍ୟା ଲେଖା ଅଛି। ଏଇ ମିନିଟ୍ କଣ୍ଟା ଯେତେବେଳେ 12 ଠାରୁ ବୁଲିକି ପୁଣି ଆସି 12ରେ ପହଞ୍ଚୁଛି, ଆମର ଗୋଟିଏ ଘଣ୍ଟା ହେଉଛି। ଆଉ ଏଇ ଯେଉଁ ସରୁ କଣ୍ଟାଟି, ଯେଉଁ ସେକେଣ୍ଡ କଣ୍ଟା ଆମର, ଏଇ ସରୁ କଣ୍ଟାଟି ଯେତେବେଳେ ପୁଣି ସେମିତି ବୁଲିକି ଆସୁଛି, ଏଇଠି ପହଞ୍ଚୁଛି, ସେ ହେଲା କ'ଣ ନା ଗୋଟେ ମିନିଟ୍। ତେଣୁ ଆମେ ଜାଣିଲେ, ଏକ ଘଣ୍ଟା ହେଉଛି 60 ମିନିଟ୍ ଆଉ ଏକ ମିନିଟ୍ ହେଉଛି 60 ସେକେଣ୍ଡ। ବୁଝିପାରିଲ? ଏଇ ମିନିଟ୍ କଣ୍ଟା ପୁରା ଥରେ ପୁରି ଆସିଲେ ଆମର ଏକ ଘଣ୍ଟା ହେଉଛି। ତେବେ ତାହେଲେ ଦେଖ, ଏବେ ତମେ ଘଣ୍ଟା ଚିହ୍ନି ପାରିଲ। ତାହେଲେ କେତେଟା ବାଜିଛି? ଘଣ୍ଟା କଣ୍ଟା ଅଛି 11ଟା ପରେ, ମିନିଟ୍ କଣ୍ଟା ଅଛି 6 ଉପରେ। ତାହେଲେ ଆମେ ଜାଣିଲେ, ଏଠି 11ଟା 30 ମିନିଟ୍ ହେଇଛି। କେମିତି 30 ମିନିଟ୍ ହେଲା ନା, ଏଇଠୁ ଆମର ମିନିଟ୍ କଣ୍ଟା ମିନିଟ୍ ମିନିଟ୍ ବୁଲି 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 ଆସିକି ଆମର ଏଠି 6 ପାଖରେ ରହିଲା। ବୁଝିପାରିଲ? ଏଇ ମିନିଟ୍ କଣ୍ଟା ଏଇଠି ଯେଉଁ ଛୋଟ ଛୋଟ ଘର ଅଛି, ଏମିତି ବୁଲି ବୁଲି ଏଠିକି ଆସିଲେ 5 ମିନିଟ୍। ଏଇଠୁ 1ରୁ ପୁଣି ବୁଲି ବୁଲି ଆସି 2 ପାଖରେ ପହଞ୍ଚିଲେ 5 ମିନିଟ୍। 2 ପାଖରୁ ପୁଣି ଏମିତି ବୁଲି ବୁଲି ଆସିଲେ 3 ପାଖକୁ 5 ମିନିଟ୍। ସେମିତି 3ରୁ 4 ପାଖକୁ ଆସିଲେ 5 ମିନିଟ୍। 4ରୁ 5 ପାଖକୁ ଆସିଲେ 5 ମିନିଟ୍ ହେଲା। 5ରୁ 6 ପାଖକୁ ଆସିଲେ 5 ମିନିଟ୍ ହେଲା। ଏହିପରି ଆମେ 5 5 ବୁଲି ଗଣିଲେ ଆମର 30। 5 5 10, 5 15, 5 20, 5 25, 5 30, 30 ମିନିଟ୍। ତେଣୁ ଆମେ ଜାଣିଲେ, ଆମର 12ଟା ବାଜିବାକୁ ଆଉ 30 ମିନିଟ୍ ବାକି ଅଛି ବା 11ଟା 30 ମିନିଟ୍। ଏଥର ବୁଝିପାରିଲ? ଏମିତି ଯାଇକି ନିଜ ଘରେ ସବୁ ଘଣ୍ଟା ଦେଖି ସମୟ ଚିହ୍ନିବ।